ସୁପ୍ରଭାତମ୍। ସମସ୍ତ ଅଭିଭାବିକାମାନଙ୍କୁ ମୋର ନମସ୍କାର। ବର୍ତ୍ତମାନ କାହାଣୀଟିଏ ଶୁଣିବା। କାହାଣୀଟିର ନାମ ହେଉଛି ହରିଣୀର ପ୍ରାର୍ଥନା। ହରିଣୀଟିଏ ଜଙ୍ଗଲ ଭିତରେ ତା ଛୁଆକୁ ସାଙ୍ଗରେ ନେଇ ଚରୁଥିଲା। ବାଣୁଆଟିଏ ହରିଣୀକୁ ଦୂରରୁ ଦେଖିଲା। ମନେ ମନେ ଭାବିଲା, ହରିଣୀକୁ ମାରିବି, ତା ଛୁଆକୁ ନେଇ ଘରକୁ ଯିବି। ବାଣୁଆ ତା ସାଙ୍ଗରେ ଗୋଟିଏ ଶିକାରୀ କୁକୁର ଓ ଗୋଟିଏ ବଡ଼ ଜାଲଟିଏ ଆଣିଥିଲା। ସେ କୁକୁରକୁ ଗୋଟିଏ ପାଖରେ ଜଗାଇଦେଲା, ତା ପାଖରେ ଜାଲଟିକୁ ବାନ୍ଧିଦେଲା, ଆଉ ଗୋଟିଏ ପାଖରେ ନିଆଁ ଜଳାଇଦେଲା। ନିଜେ ଗୋଟିଏ ପାଖରେ ଧନୁଶର ଧରି ଜଗି ରହିଲା। ପବନ ବାଜି ନିଆଁ ଜୋରରେ ଜଳିଲା। ହରିଣୀଟି ମୁଣ୍ଡ ଟେକି ଚାହିଁଲା। ଦେଖିଲା, ବାଣୁଆ ତାକୁ ମାରିବା ପାଇଁ ଚାରିପାଖରେ ଜଗାଇ ରଖିଛି। ବାଣୁଆ ହାବୁଡ଼ରୁ ଖସିଯିବା ପାଇଁ ଆଉ କିଛି ବାଟ ନାହିଁ। ହରିଣୀଟି ତା ଛୁଆକୁ ବାଣୁଆଠାରୁ କେମିତି ରକ୍ଷା କରିବ, ଜାଣିପାରିଲା ନାହିଁ। ଅସୁବିଧାରେ ପଡ଼ି ହରିଣୀଟି ଭଗବାନଙ୍କୁ ପ୍ରାର୍ଥନା କଲା। କାନ୍ଦି କାନ୍ଦି କହିଲା, ହେ ପ୍ରଭୁ, ଆପଣ ସମସ୍ତଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରନ୍ତି। ମୁଁ ଆଜି ବଡ଼ ବିପଦରେ ପଡ଼ିଛି। ବାଣୁଆଠାରୁ ଆମକୁ ରକ୍ଷା କରନ୍ତୁ। ଭଗବାନ ହରିଣୀର ଡାକ ଶୁଣିଲେ। ସଙ୍ଗେ ସଙ୍ଗେ ଆକାଶରେ କଳା ମେଘ ଘୋଟିଗଲା। ଖୁବ୍ ଜୋରରେ ପବନ ବହିବାରୁ ବାଣୁଆର ଜାଲ ଛିଣ୍ଡିଗଲା। ବର୍ଷା ପାଣିରେ ନିଆଁ ଲିଭିଗଲା। ପବନରେ ବଡ଼ ଗଛଟିଏ ଭାଙ୍ଗି ଶିକାରୀ କୁକୁର ଉପରେ ପଡ଼ିଗଲା। ହୁଙ୍କା ଭିତରୁ ସାପଟିଏ ବାହାରି ଆସି ବାଣୁଆକୁ କାମୁଡ଼ି ଦେଲା। ହରିଣୀଟି ତା ଛୁଆକୁ ସାଙ୍ଗରେ ଧରି ଜଙ୍ଗଲ ଭିତରକୁ ଚାଲିଗଲା। ଭଗବାନଙ୍କୁ ଡାକିବାରୁ ଭଗବାନ ବିପଦରୁ ରକ୍ଷା କଲେ। ଧନ୍ୟବାଦ।